ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଜ୍ଞା। ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ନିହାତି ସ୍ୱାଗତ ଜଣାଉଛୁ। ସ୍ୱାମୀ ସ୍ତ୍ରୀ ଜାଣିବା ନିହାତି ଆବଶ୍ୟକ। କୌଣସି କାମରେ ବାହାରକୁ ଯିବା ସମୟରେ ଯଦି କେହି ପଛରୁ ଡାକେ, ତେବେ ଅଶୁଭ ହୋଇଥାଏ। କିନ୍ତୁ ଯଦି ମା ଡାକିଦିଏ ନା, ସିଏ ଶୁଭ ହୋଇଥାଏ। ଆପଣ ଯେକୌଣସି କାମରେ ବି ଯାଆନ୍ତୁ, ମା ଯଦି ପଛରୁ ଡାକିଦିଏ, ତାହେଲେ ଆପଣଙ୍କ ଦିନଟି ବହୁତ ମଙ୍ଗଳମୟ ହେବ। ରବିବାର ଦିନ ସ୍ୱର୍ଣ୍ଣ କିଣିବା ଓ ଦର୍ଶନୀୟ ସ୍ଥାନକୁ ବୁଲିବାକୁ ଯିବା ବହୁତ ଶୁଭ ହୋଇଥାଏ। ରବିବାର ଦିନ ଯଦି ଆପଣ ସ୍ୱର୍ଣ୍ଣ ମାନେ ସୁନା ଯଦି କିଣିବେ ନା, ବହୁତ ବହୁତ ଶୁଭ ହୋଇଥାଏ ଏବଂ ବାହାରକୁ ତୀର୍ଥ ସ୍ଥାନକୁ ଯଦି ଯିବେ ନା, ବହୁତ ଶୁଭ ହୋଇଥାଏ। ଯେଉଁ ମହିଳାମାନଙ୍କ ଗାଲରେ ଗାଲ ଉଚ୍ଚା ଦେଖାଯାଏ, ସେହି ପ୍ରକାର ମହିଳାମାନେ ସ୍ୱଭାବରେ ସୁଲକ୍ଷଣୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ନାକ ଅଗ୍ରଭାଗରେ କାଳିଜାଇ କିମ୍ବା ତିଲ ଚିହ୍ନ ଦେଖାଯାଏ, ସେହି ମହିଳାମାନେ ବହୁତ ସୌଭାଗ୍ୟବତୀ ହୋଇଥାନ୍ତି। ଏହା ଯଦି ଆପଣମାନେ ପାଳନ କରିବେ ନା, ଆପଣଙ୍କ ଦିନଟି ବହୁତ ମଙ୍ଗଳମୟ ହେବ। ତୁଳସୀ ଗଛ ଗୁରୁବାରରେ ଲଗାଇଲେ ଶୁଭ ହୋଇଥାଏ। ତୁଳସୀ ଗଛ ଘରେ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ରହେ ନାହିଁ। ଘରେ ସବୁବେଳେ ସୁଖ ଶାନ୍ତି ବଜାଇ ରଖିଥାଏ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏକାଦଶୀ, ଦ୍ୱାଦଶୀ, ଗୁରୁବାର, ସଂକ୍ରାନ୍ତି ଏବଂ ରବିବାର ଦିନ ତୁଳସୀ ପତ୍ରକୁ ତୋଳିବା ଉଚିତ ନୁହେଁ। ତୁଳସୀ ପତ୍ରକୁ ସନ୍ଧ୍ୟା ସମୟରେ ବି ତୋଳିବେ ନାହିଁ। ଲକ୍ଷ୍ମୀ ବାସ କରନ୍ତି, ସେଥିପାଇଁ ତୁଳସୀ ପତ୍ରକୁ ଦିନରେ ହିଁ ତୋଳିବେ। ଦିନରେ ତୋଳିବେ ଯେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏବଂ ଏକାଦଶୀ, ଦ୍ୱାଦଶୀ, ଗୁରୁବାର, ସଂକ୍ରାନ୍ତି ଦିନ କେବେ ବି ତୋଳିବେ ନାହିଁ। ଆଉ ଅନ୍ୟମାନ ଦିନରେ ତୋଳିଲେ ଭଲ। ଓକେ, ରହୁଛି।